ତ ହାଏ ଡିୟର ଫ୍ରେଣ୍ଡ, ତ କ୍ଲାସ୍ ଏଇଟ୍ର ପରିମେୟ ସଂଖ୍ୟା ଚାଲିଥିଲା ଆମର 2B ର 2 ନମ୍ବର ସରିଯାଇଥିଲା, ଏବେ 3 ନମ୍ବର ଆଇଟା। ତ 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ କହିଲା। 5ଟି ପରିମେୟ ସଂଖ୍ୟା ଫ୍ରେଣ୍ଡ ଏନ୍ସର ହେବ -1/2। ତ ପୂର୍ଣ୍ଣ ପରିମେୟ ସଂଖ୍ୟା କହିଲା ମାନେ 1/2, 1/3 ବା ହରଣ ହେଇ ରହିଥିବ। ତ ଫ୍ରେଣ୍ଡ 1/2 କ'ଣ, ଦୁଇ ଭାଗରୁ ଯେଉଁ ଗୋଟେ ଭାଗ ମାନେ 1 - 1। ତ ଫ୍ରେଣ୍ଡ ହେବ ଆମର 2ଠାରୁ ସାନ। ତାପରେ ଶୂନ ଆସିବ, ତାପରେ ହେବ 3/2, ଆମର ହେଉଛି 2, 3/2 ବି ହେବ। ତାପରେ ତାଠୁ 3/3 ହେବନି ଫ୍ରେଣ୍ଡ, 0 ହେଇଯିବ, 0 ତ ଅଛି। ତ ଫ୍ରେଣ୍ଡ ତାପରେ ହେବ 4/3, 5/3, ସେମିତି ଚାଲିବ। ତ 3 ନମ୍ବର ଆଇଟା ଏମିତି ହେବ। ତାପରେ ଫ୍ରେଣ୍ଡ 3 ନମ୍ବର ଡବଲ ଆଇଟା, ତ ଫ୍ରେଣ୍ଡ ଏଇଠି ଦେଖିପାରିବ 3 ଭାଗରୁ ଧରାଯାଉ ଆମର 3 ଭାଗରୁ କେତେ, 2 ଭାଗ, ତ କେତେ ହେବ 1। 1ଟା 2ଠାରୁ ସାନ ହେବ। ସେମିତି ଏଇଟା ଏଇଠି ଯଦି 3 ନେଇଥାନ୍ତି, 2 ପରେ 3 ନେଇଥାନ୍ତି ଫ୍ରେଣ୍ଡ 0 ହେଇଯାଇଥାନ୍ତା। ତ 4 ନେଲି, ତ ଫ୍ରେଣ୍ଡ ସେମିତି ନେବ 4, ଧରାଯାଉ ମୁଁ ନେଉଛି 4ଟା। ତ 4ରୁ ଫ୍ରେଣ୍ଡ 3 ଭାଗରୁ ନା ଫ୍ରେଣ୍ଡ 3 ଭାଗରୁ 4 ମାନେ 3ଟା ତ ଯିବ, ଆଉ ଗୋଟେ ରହିଯିବ, ସେଇଟା ମାଇନସ୍ରେ ରହିଯିବ। ତ ଫ୍ରେଣ୍ଡ ଏମିତି ହେବ। ତ ଡବଲ୍ ଆଇ, ଡବଲ୍ ଆଇ ଅଛି 3/5, 3/5 ଓ 3/4 ମଧ୍ୟରେ ଥିବା 10ଟି କହିଲା, ମଧ୍ୟରେ ଥିବା 10ଟି, ପରିମେୟ ସଂଖ୍ୟା ନିର୍ଣ୍ଣୟ କର କହିଲା। 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ତ ଏନ୍ସର୍ରେ ତ କାହାର କହିଲା 3/5 ଓ 3/4। ତ ଫ୍ରେଣ୍ଡ ଆମର ଦେଖ ଫ୍ରେଣ୍ଡ 3/5 ଓ 3/4 ଲସାଗୁ କେତେ, ଲସାଗୁ କାଢ଼ିବା 5 ଆଉ 4। ତ ଲସାଗୁ ପ୍ରଥମ କାଢ଼ିଲେ 5 କେତେ ହେବ, ଲସାଗୁଟା 20 ହେଇଯିବ, 20 ହେଇଯିବ, ଲସାଗୁଟା ଆମର ହେବ 20। ତ ଫ୍ରେଣ୍ଡ ଦେଖିବା 3/5ରେ ଧରାଯାଉ 20, ତଳେ 20 ଗୁଣିଲି ମାନେ ଉପରେ ବି କେତେ ଗୁଣିବି 20, ତାହେଲେ 20 ତିରି ହେବ 60, 20 55 100, 60/100। ତ ଫ୍ରେଣ୍ଡ ଏଇଟା 60/100 ହେଲା ମାନେ ଆମର 3/4ଟା ବି 60/100 କାଢ଼ିବାକୁ ପଡ଼ିବ। ତାହେଲେ 3/4 ଅଛି, 4 କେତେ ଗୁଣିଲେ 100 ହେବ, 25 ଫ୍ରେଣ୍ଡ, ତାହେଲେ ଉପରେ ବି 25 24 100, ତଳେ ଯାହା ଗୁଣିବ ଉପରେ ବି ତାହେଲେ 25 3 75। ତ ଫ୍ରେଣ୍ଡ ଆମର ଏଟାର ଆଉ ଏଟାର ପାଇଗଲା, ମାନେ ଏଟାର ପାଇଗଲେ 3/5 ରହୁଛି 60/100 ଓ 3/4 75/100। ତାହେଲେ ଫ୍ରେଣ୍ଡ ତାହେଲେ ବଡ଼ କିଏ 3/ ତାହେଲେ ଦେଖ 60/100 ପାଇଛେ 100, ଆଉ କି ପାଇଛେ ଆମର 75/100 ପାଇଛେ। ତ ବଡ଼ କିଏ ହେବ 75, ତ ବଡ଼ କିଏ ହେବ
ପଞ୍ଚସ୍ତରୀ ଏମିତି ରହିବ, ପଞ୍ଚସ୍ତରୀ ବା ଷାଠିଏ, ପଞ୍ଚସ୍ତରୀ ଆଉ ଷାଠିଏ ଭିତରେ ଯାହା ଯାହା ରହିଲେ ସେଗୁଡ଼ା ହେବ ଆନ୍ସର୍। ମାନେ ପଞ୍ଚସ୍ତରୀ ବାଇ 101, ଏକ 74 ବାଇ 102, 73 ବାଇ 103, 72 ବାଇ 104, 71 ବାଇ 105, 70 ବାଇ 106। ତ୍ରିବାଚ ପରେ ଶହେ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଆନ୍ସର। ଦଶଟା।